ପନ୍ତିଆ ରାଜ୍ୟ ବି ସେଟା ବିଶ୍ୱାସ କରନ୍ତି ସେଭଳି ସ୍ଥିତି ହେଇଛି ଏବେ ଅଳ୍ପ ଦିନ ତଳେ ଆପଣ ଗୋଟେ ଓଡ଼ିଶାରେ ଦେଖିଲେ ଗୋଟେ ବିଜୁ ଜନତା ଦଳ ସରକାର କହିଲା ଯେ ଭୁବନେଶ୍ୱର ବିଶ୍ୱର ଗ୍ଲୋବାଲ ଟପ୍ 20 ସ୍ମାର୍ଟ ସିଟିଜ୍ ଭିତରେ ଚୟନ ହେଇଛି ସେଥିପାଇଁ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଭୁରି ଭୁରି ସେମାନେ ପ୍ରଶଂସା ମଧ୍ୟ କଲେ ଆଉ ନିଜେ ବି ପରସ୍ପରର ପିଠି ଥାପୁଡ଼େଇଲେ ଆମର ଏତିକି କହିବା କଥା ଯେ ପ୍ରଶଂସାରେ ମୁଖ୍ୟମନ୍ତ୍ରୀଙ୍କୁ ପୋତିଦେବା ଆଗରୁ ଟିକେ ବାସ୍ତବ ଚିତ୍ର ଆଉ ସେ ରିପୋର୍ଟଟିକୁ ଦୟାକରି ଟିକେ ପଢ଼ିଥାନ୍ତେ କୋଉ ପ୍ରଥମେ କୋଉ ବେସିସ୍ରେ ଭୁବନେଶ୍ୱର ଏଇ ଟପ୍ 20 ସ୍ମାର୍ଟ ସିଟି ଭିତରେ ଚୟନ ହେଲା ଇଏ ଟପ୍ 20 ସ୍ମାର୍ଟ ସିଟି ନୁହେଁ ଇଏ ରାଣ୍ଡମ୍ ସିଲେକ୍ସନ୍ ହେଇଛି ଯୋଉ ରିସର୍ଚ୍ଚ ଗ୍ରୁପ୍ ସିଲେକ୍ସନ୍ କଲେ ସେମାନେ ରାଣ୍ଡମ୍ଲି 20ଟା ସହର ହ୍ୟାଣ୍ଡ ପିକ୍ କରିକି ବାଛିଲେ ତା ଉପରେ ଗୋଟେ ଷ୍ଟଡି କରିବା ପାଇଁ କି ବା ତା ଉପରେ ରିସର୍ଚ୍ଚ କରିବା ପାଇଁ ତେଣୁକରି ଏଥିରେ ନବୀନ ବାବୁଙ୍କର କୌଣସି ବାହାଦୁରୀ ନାହିଁ ଯେ ଗୋଟେ ପ୍ରତିଦ୍ୱନ୍ଦ୍ୱିତା କରିକିରି ପ୍ରତିଯୋଗିତା କରିକିରି ଅନ୍ୟ ସିଟି ଉପରେ ଟପ୍ 20 ସିଟି ଭିତରେ ଆସିଛନ୍ତି ସେମିତି କିଛି ହେଇନାହିଁ ଇଏ ଗୋଟେ ରାଣ୍ଡମ୍ଲି ସିଲେକ୍ଟେଡ୍ ସାମ୍ପଲ୍ ଅଫ୍ 20 ସିଟିଜ୍ ଆକ୍ରସ୍ ଦ ୱାର୍ଲ୍ଡ ବିଶ୍ୱ ଭିତରେ 20ଟି ସିଟିକୁ ସିଲେକ୍ଟ କରାହେଲା ଆଉ ଭୁବନେଶ୍ୱରକୁ ଏଥିପାଇଁ ଚୟନ କଲେ ସେଇ ଷ୍ଟଡି ଗ୍ରୁପ୍ କାରଣ ଭାରତ ସରକାର ଭୁବନେଶ୍ୱରକୁ ସ୍ମାର୍ଟ ସିଟି କରିବା ପାଇଁ କି ବହୁତ ଅର୍ଥ ସହିତ ଦୃଷ୍ଟି ମଧ୍ୟ ଦଉଛନ୍ତି ଆଉ ଯେଉଁମାନେ ଭବିଷ୍ୟତରେ ସ୍ମାର୍ଟ ସିଟି ହେବାକୁ ଯାଉଛନ୍ତି ତାଙ୍କର କିଭଳି ଭାବରେ ପରିମଳ ଅବସ୍ଥା ଅଛି କିଭଳି ଭାବରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ରହିଛି କଣ ପ୍ରଡକ୍ଟିଭିଟି ରହୁଛି କନେକ୍ଟିଭିଟି କେମିତି ରହିଛି ଏ ସବୁ ଉପରେ 4ଟି ପଏଣ୍ଟ ଉପରେ ରିସର୍ଚ୍ଚ କରାଗଲା ସେଥିରୁ କଣ ବାହାରିଲା ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସେଥିରୁ ବାହାରିଲା 20ଟି ଟପ୍ ଗ୍ଲୋବାଲ ସିଟି ଭିତରେ ଯୋଉ ବଛା ହେଇଥିଲା ତା ଭିତରେ ଭୁବନେଶ୍ୱର ହେଉଛି 19ତମ ଯୋଉ 20ଟା ସିଟିକୁ ସହରକୁ ଷ୍ଟଡି କରାଗଲା ସେଥିରେ ଭୁବନେଶ୍ୱର ରହିଲା 20ତମ ସ୍ଥାନରେ 19ତମ ସ୍ଥାନରେ ପ୍ରଡକ୍ଟିଭିଟି ମୋବିଲିଟି ଆଉ ହେଲ୍ଥ କେୟାର ସ୍ୱାସ୍ଥ୍ୟ ସେବାରେ ଭୁବନେଶ୍ୱର ରହିଲା 20ରୁ 19ତମ ସ୍ଥାନରେ ଆଉ ସେଫ୍ଟି ବା ସୁରକ୍ଷାରେ 20ରୁ ରହିଲା 13ତମ ସ୍ଥାନରେ ଆଭରେଜ ହେଲା 19ତମ ସ୍ଥାନ 20ରୁ 19ତମ ସ୍ଥାନରେ ରହିକି ଯଦି ନବୀନ ବାବୁ ବାହାବା ନେବାକୁ ଚେଷ୍ଟା କରୁଛନ୍ତି ଏଟା କେବଳ ତାଙ୍କର ମତିଭ୍ରମ ଛଡ଼ା ଆଉ କିଛି ନୁହେଁ ଅସଲ କଥା ହେଲା ହୋର୍ଡିଂ ମାରିଦେଇକିରି ହୋର୍ଡିଂ ଉପରୁ ନିଜେ ଆମେ ଶ୍ରେଷ୍ଠ ପ୍ରଶାସକ କୋଉଠୁ ଆୱାର୍ଡ କିଣି ଆଣିକି ଆମେ ହଉଛୁ 1 ନମ୍ବର ମୁଖ୍ୟମନ୍ତ୍ରୀ ଏସବୁ ନ କରିକି ଓଡ଼ିଶାର ବାସ୍ତବିକ ଚିତ୍ର ଭୁବନେଶ୍ୱରରେ ଯୋଉ ଅପାର ସମ୍ଭାବନା ଅଛି ସ୍ମାର୍ଟ ସିଟି ହେବା ପାଇଁ ସିଏ କେମିତି ବାସ୍ତବିକତାରେ ପରିଣତ ହେବ ଏ ଦିଗରେ ଧ୍ୟାନ ଦେବାର ଆବଶ୍ୟକତା ଅଛି ଆମେ ମୁଖ୍ୟମନ୍ତ୍ରୀଙ୍କୁ ତ ଉପଦେଶ ଦେଇପାରିବୁ ନାହିଁ ଆମେ କେବଳ ଏତିକି ଚାହୁଁଛୁ ଯୋଉ 4.5 କୋଟି ଜନତା ଆପଣ କହୁଛନ୍ତି ଆପଣଙ୍କୁ ବାରମ୍ବାର ନିର୍ବାଚିତ କରିକି ଆଣୁଛନ୍ତି ତାଙ୍କ ପ୍ରତି ଯୋଉ ଗୁରୁଦାୟିତ୍ୱ ଆପଣଙ୍କର ରହିଛି ତାଙ୍କୁ ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସ ଗୋଟେ ଭଲ ସରକାର ଆଉ ଯୋଉ ମୌଳିକ ସୁବିଧାର ଅଧିକାରୀ ସେମାନେ ତାଙ୍କୁ ଦୟାକରି ଯୋଗାଇ ଦିଅନ୍ତୁ ସରକାର କହୁଛନ୍ତି ଯେ ଇଏ ହେଉଛି ଟପ୍ 20 ଗ୍ଲୋବାଲ ସିଟିଜ୍ ଇଏ ଟପ୍ 20 ଗ୍ଲୋବାଲ ସିଟିଜ୍ ନୁହେଁ ଇଏ ହେଉଛି 20 ଗ୍ଲୋବାଲ ସିଟିଜ୍ ଆହୁରି ବହୁତ ସହର ଅଛି ଯଦି ଆଉ 50ଟା ସହର ନିଆଯାଇଥାନ୍ତା ତାହେଲେ ସିଏ 1ରୁ 100 ଭିତରେ ସେମାନେ ଆସିଥାନ୍ତେ ଭୁବନେଶ୍ୱର ଉପରକୁ ଆସିଥାନ୍ତେ ତାହେଲେ ଆପଣ କହିଥାନ୍ତେ 100ରୁ 98ତମ ପଏଣ୍ଟରେ ରହିଲା ଭୁବନେଶ୍ୱର ଠିକ୍ ସେଇଭଳିଆ ଯୋଉ 20ଟି ବଛାଗଲା ସେଇ 20 ଭିତରେ ଏଇ 4ଟା ପ୍ୟାରାମିଟର ନେଇକିରି କମ୍ପାରିଜନ କରାଗଲା ସେଥିରୁ ଜଣାପଡିଲା ଭୁବନେଶ୍ୱର 20ରୁ 19ତମ ସ୍ଥାନରେ ରହିଲା ତାହେଲେ ଇଏ ଭଲ କାମ କଲେ କି ଖରାପ କାମ କଲେ ନବୀନ ବାବୁ ନିଜେ ତାର ଆକଳନ କରନ୍ତୁ ନା ନିଜେ ଆକଳନ କରନ୍ତୁ 20ଟା ସହର ଭିତରୁ 19ତମ ସ୍ଥାନରେ ରହିଲେ ଏଇଟା ଯଦି ସିଏ ସେଇଟା କରିକି ବାହାବା ନେବାକୁ ଚାହୁଁଛନ୍ତି ଆମର କଣ କହିବାର ଅଛି ସାରା ବିଶ୍ୱର ସହର ସାରା ବିଶ୍ୱର ସହରରୁ ବଛା ଯାଇ ନାହିଁ କେବଳ 20ଟା ସହର ନିଆହେଇଛି ଆଉ ଭୁବନେଶ୍ୱର କଣ ପାଇଁ ନିଆହେଇଛି ବି ମୁଁ ଆପଣଙ୍କୁ କହିଲି ଭୁବନେଶ୍ୱର ନିଆହେଇଛି କାହିଁକିନା ଭୁବନେଶ୍ୱର ଏବେ କେନ୍ଦ୍ର ସରକାରଙ୍କର ଫୋକସରେ କେନ୍ଦ୍ର ସରକାର ଭୁବନେଶ୍ୱରକୁ ସ୍ମାର୍ଟ ସିଟି 1 ନମ୍ବର ସ୍ମାର୍ଟ ସିଟିରେ ପରିଣତ କରିବା ପାଇଁ କି ପ୍ରତିଶ୍ରୁତିବଦ୍ଧ ଆଉ ଯଥେଷ୍ଟ ଅର୍ଥ ଆସୁଛି ଯଥେଷ୍ଟ ଦୃଷ୍ଟି ଦିଆ ହଉଛି ଆଉ କେମିତି ଲିଙ୍କେଜ ହବ ଅନ୍ୟ ରାଜ୍ୟମାନଙ୍କ ସହିତ କେମିତି ବିଦେଶର ଅନ୍ୟ ପ୍ରମୁଖ ସହରମାନଙ୍କ ସହିତ କମ୍ପିଟ୍ କଲା ଭଳିଆ ଭୁବନେଶ୍ୱରକୁ ପରିଣତ କରିହବ ତାର ଯୋଉ ପୋଟେନ୍ସିଆଲ ଅଛି ଯୋଉ ଅପାର ସମ୍ଭାବନା ଅଛି ତାକୁ କେମିତି ଭୁବନେଶ୍ୱର ହାସଲ କରିପାରିବ ଏଇ ଦିଗରେ ଯେହେତୁ କେନ୍ଦ୍ର ସରକାର ବହୁତ ଦୃଷ୍ଟି ଦଉଛନ୍ତି ସେଇଥିପାଇଁ ୟାକୁ ସିଲେକ୍ଟ କରାଯାଇଛି ଯଦି ଇଏ ଭବିଷ୍ୟତରେ ସ୍ମାର୍ଟ ସିଟି ହୁଏ ତାହେଲେ ଇଏ କଣ କଣ ସବୁ ଫାସିଲିଟି ଭୁବନେଶ୍ୱର ଅଛି ଆଉ ଆଗକୁ କଣ ପାଇପାରିବ ତାକୁ ନେଇକି ଏମାନେ କହୁଛନ୍ତି ଯେ ଆମେ ସିଲେକ୍ଟ ହେଇଗଲୁ ଆମେ ସିଲେକ୍ଟ ହେଇନାହୁଁ ଆଜ୍ଞା ଟପ୍ 20ରେ ଭୁବନେଶ୍ୱର ଟପ୍ 20ରେ ସିଲେକ୍ଟ ହେଇନି
ଭୁବନେଶ୍ୱର ରାଣ୍ଡମଲି ସିଲେକ୍ଟେଡ 20 ସିଟି ଭିତରୁ 19ତମ ସ୍ଥାନରେ ରହିଲା ନିଆ ହେଇଥିଲା ସେଥିରେ ଏଇଠି ଗୋଟେ ଟିପ୍ପଣୀ ବି ଦିଆହେଇଛି ହେଲ୍ଥ ଉପରେ ଲେଖା ହେଲା ଭୁବନେଶ୍ୱର କଣ୍ଟିନ୍ୟୁଜ୍ ଟୁ ହାଭ୍ ରିଲେଟିଭଲି ଲୋ ଲେଭଲ ଅଫ୍ ହସ୍ପିଟାଲ ବେଡ୍ ଫାସିଲିଟି ୱିଚ୍ ଶୁଡ୍ ବି ଆଡ୍ରେସ୍ଡ ଇମିଡିଏଟ୍ଲି Meanwhile, it suffers from very poor air quality level with proven negative impact on citizens. Mane Bhubaneswar ra swasthya vyavastha, connectivity, productivity hochi sabutu talastara. Au ye yaku dharikiri, ei report ku dharikiri, lokanku bibhranti karikiri, jodi Navin Babu kahibaku chahunchanti, je ame top global 20 city re asigalu, tale mu bhabuchi je ye tankara nijara mati bhrama helani, au Odisha basiku bi bibhranti karibaku chahunchanti. ଚାରିଟା କ୍ରାଇଟେରିଆ ଥିଲା ମୋବିଲିଟି ପ୍ରଡକ୍ଟିଭିଟି ହେଲ୍ଥ ସର୍ଭିସ ଆଉ ସେଫ୍ଟି ମେଜର୍ସ କଣ କଣ ରହିଛି ସେଫ୍ଟି ମେଜରରେ 20ରୁ 13ତମ ପୋଜିସନରେ ରହିଲେ ଆଉ ବାକି ତିନିଟାରେ 20ରୁ 19ତମ ପୋଜିସନରେ ରହିଲେ ଇଏ ହେଲା ସିଏଜିର ଅଡିଟ୍ ରିପୋର୍ଟ 2017ରେ ଯୋଉଠି ସିଏଜି ବହୁତ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଭୁବନେଶ୍ୱରରେ ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣାନ୍ସରେ କଣ କଣ ପିଟ୍ଫଲ୍ ଆସିଛି କେମିତି ରାଜ୍ୟ ସରକାର ପଇସା ଖର୍ଚ୍ଚ କରିପାରୁନାହାନ୍ତି କେମିତି 6ଟା ଏସ୍ଟିପି ପାଇଁ କେନ୍ଦ୍ର ସରକାର 80-20 ଭାଗରେ ପଇସା ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ପଇସା ଦେଲେ ମଧ୍ୟ କିନ୍ତୁ ଯେହେତୁ ରାଜ୍ୟ ସରକାର ତାଙ୍କ ବୁଝାମଣାର ତାଙ୍କ ପାର୍ଟ ରଖିପାରିଲେ ନାହିଁ ପିପିପି ମୋଡ୍ରେ ତାକୁ ଆରମ୍ଭ କରିପାରିଲେ ନାହିଁ ଏବେ ଯାଏଁ ଗୋଟିଏ ଏସ୍ଟିପି ସୁଏରେଜ୍ ଟ୍ରିଟ୍ମେଣ୍ଟ ପ୍ଲାଣ୍ଟ ବି ଭୁବନେଶ୍ୱରରେ ସ୍ଥାପନ ହୋଇପାରିଲା ନାହିଁ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ କ୍ୟାପିଟାଲ ହସ୍ପିଟାଲକୁ ଛାଡ଼ିଦେଲେ ଆଉ ଦ୍ୱିତୀୟ ସରକାରୀ ବଡ଼ ଡାକ୍ତରଖାନା ଭୁବନେଶ୍ୱରରେ ନାହିଁ ଅସରାଏ ବର୍ଷା ହେଲେ ଭୁବନେଶ୍ୱରରେ ପାଣି ଜମିକି ରହୁଛି ଟ୍ରାଫିକ୍ ଜାମ୍ର ଅବସ୍ଥା ଆପଣ ଜାଣିଛନ୍ତି କୋଉଭଳି ନାହିଁ ନଥିବା ସଙ୍କଟ ଦୁଃଖ ଲୋକମାନେ ଭୋଗୁଛନ୍ତି ଘର ସବୁଠୁ ବଡ କଥା ହେଲା ଏଠି ସ୍ପଷ୍ଟ ଭାବରେ ଉଲ୍ଲେଖ ବି ହେଇଛି ସିଏଜି ରିପୋର୍ଟରେ ଯେ ଘର ଯୋଉ ଲୋକମାନେ ବିଡିଏରୁ ଯୋଉ ଅକ୍ୟୁପାନ୍ସି ସାର୍ଟିଫିକେଟ୍ ନବା କଥା ବିଡିଏ ଯୋଉ ଦବା କଥା ସେ ପ୍ରକ୍ରିୟା ମଧ୍ୟ ଠିକ୍ରେ ନାହିଁ ଯିଏ ଯୋଉଠି ରହିଲା କୌଣସି ନିୟନ୍ତ୍ରଣ ନାହିଁ ଭୁବନେଶ୍ୱର ବିନା ନିୟନ୍ତ୍ରଣରେ ବିନା ଡିସିପ୍ଲିନ୍ରେ ବିନା ଅର୍ଗାନାଇଜେସନରେ ବଢି ବଢି ଚାଲିଛି ଯୋଉଟା ଆଗାମୀ ଦିନରେ ଲୋକଙ୍କ ପାଇଁ ସଙ୍କଟାପନ୍ନ ହେବାକୁ ଯାଉଛି